हाय ସାଙ୍ଗମାନେ ଏଇଟା ହେଉଛି ଆମ ଗାଁ ଯାତ୍ରା ଦୋଳ ପୂର୍ଣ୍ଣିମା ଯାତ୍ରା। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆଉ ଏ ଯାତ୍ରାରେ ବହୁତ ଗହଳି କମ୍ ଅଛନ୍ତି। ଆରମ୍ଭ ହେଇଛି, ଆମେ ଆଗ ପଳେଇଲୁ ଶୀଘ୍ର ଆଉ ଆସି ପଳେଇ ଆଇଲୁ। ମିଠା ଦୋକାନ ବହୁତ କିଛି ଦୋକାନ ଅଛି। ଲୋକ ମଧ୍ୟ ଆରମ୍ଭ ହେଇନାହାନ୍ତି ଆସିବାରେ, ଆଉ ଟିକେ ପରେ ଆସିବେ। ବହୁତ ମଜା ଲାଗିବ।